ଅଭିବୃଦ୍ଧିର ନୂଆ ଅବକାଶ ନେଇ ଆଗରେ ଅଛି ରାଜସ୍ଥାନ। ଶିଳ୍ପ ଉପଯୋଗୀ ପରିବେଶ ସୃଷ୍ଟି କ୍ଷେତ୍ରରେ ରାଜସ୍ଥାନ ସରକାରଙ୍କ ଭୂମିକା ଅତୁଳନୀୟ। ଆଦାନୀ ଗ୍ରୁପର ମଜବୁତ ଗ୍ରୋଥ ପାର୍ଟନର ରାଜସ୍ଥାନ। ରାଇଜିଂ ରାଜସ୍ଥାନର ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ 2024ରେ ଏହା କହିଛନ୍ତି ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ପରିଚାଳନା ନିର୍ଦ୍ଦେଶକ କରଣ ଆଦାନୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଦାନୀ ଗ୍ରୁପ୍ ପକ୍ଷରୁ ରାଜସ୍ଥାନରେ 70,000 କୋଟି ଟଙ୍କା ନିବେଶ କରିସାରିଛି। ଜୈସଲମର୍ର ବାଡ଼ମେରରେ 30,000 କୋଟିର ନିବେଶ ଜରିଆରେ 5 GW ସୋଲାର ପାର୍କ ଆରମ୍ଭ ହୋଇଛି। ଏଥିସହ ରାଜସ୍ଥାନରେ ଆଦାନୀ ଗ୍ରୁପ୍ର 3ଟି ସିମେଣ୍ଟ ପ୍ଲାଣ୍ଟ ରହିଛି। ଏଥିପାଇଁ ନିବେଶ ହୋଇଛି 15,000 କୋଟି ଟଙ୍କା। କବଇରେ ଥର୍ମାଲ ପାୱାର ପ୍ଲାଣ୍ଟରେ 8,000 କୋଟି ଟଙ୍କା ନିବେଶ। ଜୟପୁର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ନିବେଶ କରିଛି ଆଦାନୀ ଗ୍ରୁପ୍। ଏମିତି କରି ଏବେ ସୁଦ୍ଧା ରାଜସ୍ଥାନରେ 70,000 କୋଟି ଟଙ୍କା ନିବେଶ କରିସାରିଛି ଆଦାନୀ ଗ୍ରୁପ୍, ଯାହାଫଳରେ ସେଠାରେ 37,000ରୁ ଅଧିକ ଲୋକଙ୍କୁ ମିଳିଛି ନିଯୁକ୍ତି। କେବଳ ଏତିକି ନୁହେଁ, ଆଦାନୀ ଫାଉଣ୍ଡେସନ ଜରିଆରେ ଲୋକଙ୍କୁ ସ୍ଥାୟୀ ଜୀବିକା ମିଳିଛି। ରାଜସ୍ଥାନର 239 ଗାଁର 3.35 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିଛି ଆଦାନୀ ଫାଉଣ୍ଡେସନ। An investment of 30,000 crores between our 3 cement plants in the states, we have already invested 15,000 crores. We have invested 8,000 crores in the thermal power generation facility in Kawai. In addition, we have also invested in the development of the Jaipur International Airport. In total, so far, the Adani Group has invested in excess of 70,000 crores and have generated 37,000 jobs in Rajasthan. Through the Adani Foundation, we work on promoting sustainable livelihood, climate action, community development, health, education and nutrition. ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା କହିଛନ୍ତି, ରାଜସ୍ଥାନକୁ ଯିଏ ବି ନିଜର ଶିଳ୍ପ ସ୍ଥାପନ କରିଛି ଏଠାରୁ କେବେ ମୁହଁ ଫେରେ ନାହିଁ। ରାଜସ୍ଥାନରେ ନିବେଶ କେମିତି ବଢ଼ିବ ସେ ନେଇ ପ୍ରତିବଦ୍ଧ ଏଠାକାର ସରକାର। ରାଜସ୍ଥାନକୁ ବହୁତ ଭଲ ରେଳ ସଂଯୋଗ ରହିଛି। ଶିଳ୍ପ ସଂସ୍ଥାଗୁଡ଼ିକୁ ଆଖିରେ ରଖି ରାଜସ୍ଥାନ ସରକାର ନିଜର ନୀତି ନିର୍ଦ୍ଧାରଣ କରିଛନ୍ତି। ମୁଁ ଆପ ସଭିକୁ ନ୍ୟୋତା ଦେନେ କେ ଲିଏ ଆୟା ହୁଁ କି ଆଇଏ ହମାରେ ଦେଶ କି ସୌନ୍ଧି ମାଟି ମେ अपने उद्यम का बगीचा लगाइए और उस माटी की सुगंध लीजिए। मैं आपको भरोसा दिलाता हूं कि मैं आपके इस बगीचे के संरक्षण और संवर्धन के विकास के लिए संसाधनों की कोई भी किसी प्रकार से कमी नहीं आने दूंगा, यह मैं आपको विश्वास दिलाता हूं। ରାଇଜିଂ ରାଜସ୍ଥାନ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ 2024ର ଏହା ପ୍ରଥମ ରୋଡ୍ ଶୋ, ଯାହାକି ମୁମ୍ବାଇରେ ଅନୁଷ୍ଠିତ ହୋଇଛି। ରାଇଜିଂ ରାଜସ୍ଥାନର ପ୍ରଥମ ରୋଡ୍ ଶୋରେ ମୋଟ 4.5 ଲକ୍ଷ କୋଟି ଟଙ୍କାର MOU ସ୍ୱାକ୍ଷର ହୋଇଛି। ଏହି ନିବେଶ ଦ୍ୱାରା ରାଜସ୍ଥାନରେ ପାଖାପାଖି 6.5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।